ଆଜ୍ଞା ଦେଖନ୍ତୁ, ସନାତନ ଧର୍ମ ହେଉଛି ପ୍ରାଚୀନ ଧର୍ମ। ସେଇ ଧର୍ମରୁ ସବୁ ଜାତ, ସେ ଖ୍ରୀଷ୍ଟିଆନ ହୁଅନ୍ତୁ, ମୁସଲମାନ ହୁଅନ୍ତୁ, ଯିଏ ହୁଅନ୍ତୁ, ଇସ୍କନ ମଧ୍ୟ ସେଇ ହିନ୍ଦୁମାନଙ୍କର। ଇଏ ଆମର ଗୋଟେ ପରମ୍ପରା ରହିଛି, ଯେଉଁଦିନ ଯେଉଁ ପିଠା ସ୍ୱାଦ, ଯେଉଁ ଅଦିନ ପିଠା ଗୁଡ଼ା ତା'ର ସ୍ୱାଦ ନାହିଁ, ଆଉ ଅନ୍ୟମାନେ ତାକୁ ପାଳନ କରନ୍ତିନି। ଇସ୍କନ ତାଙ୍କର ବ୍ୟବସାୟ ହିସାବରେ ଯଦି କରିବା କଥା ସେଇ ରଥଯାତ୍ରା ଦିନ କରନ୍ତୁ। ଆମେ ଶୁକ୍ଳପକ୍ଷ ଯେଉଁ ଇଏ ଅଛି, ଆଷାଢ଼ ମାସ ଶୁକ୍ଳପକ୍ଷରେ ଯେତେବେଳେ ରଥଯାତ୍ରା ହେଉଛି ଚାରିଆଡ଼େ ସାରା ବିଶ୍ୱରେ, ସେତେବେଳେ କଲେ ତ କିଛି ଅଧିନ ଇଏ ହେବନି। କିନ୍ତୁ ସିଏ ଯଦି ଆମେରିକାରେ ଆଜି କରିବେ, କାଲି କରିବେ ଅଷ୍ଟ୍ରେଲିଆରେ, ତା'ର ଦିନ ଇଏ କରିବେ, ଆମର ସଂସ୍କୃତି ଅପସଂସ୍କୃତିରେ ପରିଣତ ହେବ, ଆମ ଧର୍ମ ବିଧର୍ମ ହୋଇଯିବ। ତେଣୁ ଆମେ ଚାହୁଁଛୁ ଆମର ସନାତନ ଧର୍ମ, ଆଉ ଯେଉଁ ମହାରାଜ ପୁରୀର ଯେଉଁ ଗଜପତି ମହାରାଜ ଯିଏ ହୁଅନ୍ତୁ, ଶଙ୍କରାଚାର୍ଯ୍ୟ ହୁଅନ୍ତୁ, ସେ ଯେଉଁମାନେ ତାଙ୍କର ମନ୍ତବ୍ୟ ଦେଇଛନ୍ତି, ଯେଉଁମାନେ ସେମାନଙ୍କର କାର୍ଯ୍ୟକଳାପ କରିଛନ୍ତି, ଆଉ ଆମର ହିନ୍ଦୁ ସମାଜ ଯେଉଁ କଥା କରିକି ରହିଛି, ପୁରାଣ ବର୍ଣ୍ଣିତ ହେଉ କି ପାଞ୍ଜି ବର୍ଣ୍ଣିତ ହେଉ ବା ଆମ ସଂସ୍କୃତି ବର୍ଣ୍ଣିତ ହେଉ, ଆମେ ସେଇ କଥାକୁ ନେଇ ଆମେ ଚଳିବୁ। ଆମେ ଚାହୁଁନୁ ଆମର ବ୍ୟବସାୟ ପାଇଁ କରିବା ବା ଅନ୍ୟ ପ୍ରଚାର, ସିଏ ଯେଉଁ ଭାବୁଛନ୍ତି ପ୍ରଚାର ପ୍ରସାର, ଭଗବାନଙ୍କର ଆଗରୁ କେହି ପ୍ରଚାର ପ୍ରସାର କରୁନଥିଲେ, ସିଏ କିନ୍ତୁ ମନକୁ ପ୍ରଚାର ହେଇକି ଯାଇଛି। ତେଣୁ ଆମେ ତାକୁ ପ୍ରଚାର ମାଧ୍ୟମ ହେଉ କି ପଇସା ମାଧ୍ୟମ ହେଉ, ଅନ୍ୟ ରୂପ ଦେଇକରି ଆଉ ଆମେରିକାରେ ଆଉ ଅଷ୍ଟ୍ରେଲିଆରେ ଏଗୁଡ଼ା କରିବାକୁ ଆମେ ତାକୁ ବାରଣ କରୁଛୁ। ସିଏ କହୁଛନ୍ତି ଯେ ଆମର ଏଠି ହେଉଛି ଆମର ହେଡ଼ ଅଫିସ୍ ନୁହଁ, ହେଡ଼ ହେଉଛି ବମ୍ବେ, ସେ ବମ୍ବେରେ ହେଉ ଭାରତ ଭିତରେ ଯେଉଁଠି ହେଉ ନା କାହିଁକି, ଯିଏ ହେଉ ଯେଉଁଠି ଅନ୍ୟାୟ ହେଲା ତାକୁ ଆମେ ସମସ୍ତେ ପ୍ରତିରୋଧ କରିବା ଦରକାର। ଯେ ଇଏ ଯେହେତୁ ହିନ୍ଦୁ ଧର୍ମର, ତେଣୁ ସମସ୍ତ ହିନ୍ଦୁ ହେଉ, ମୁସଲମାନ ହେଉ, ଖ୍ରୀଷ୍ଟିଆନ ହେଉ, ଆମେ ସମସ୍ତେ ଯେଉଁ ନିୟମ ଅଛି ସେଇ ନିୟମକୁ ପାଳନ କଲେ ଆମ ଭିତରେ ସ୍ନେହ, ସହାନୁଭୂତି, ଭାତୃଭାବ ସବୁ ଗଢ଼ି ଉଠିବ। ତେଣୁ ଆମେ ଏ ଇସ୍କନ ଭାଇ, ତମେମାନେ ସମସ୍ତେ ପଛେଇ ଆସ, ତମେମାନେ ଏ ସଂସ୍କୃତିକି ଅପସଂସ୍କୃତି କରନି କି ଏ କଥାକୁ ଅନ୍ୟ ଜାଗାରେ ବିକନି। ଆମର ଯେଉଁ ହିନ୍ଦୁର ଯେଉଁ ମହତ୍ଵ ଅଛି, ମହିମା ଅଛି, ଗାରିମା ଅଛି, ସେଇ ଗାରିମାକୁ ବଜାଇ ରଖିବା ପାଇଁ ଆମେ ଆପଣମାନଙ୍କୁ, ଆମେ ଏଇ ଯେଉଁ ଇଏ ଟିଭି ମାଧ୍ୟମରେ, ଅର୍ଗସ୍ ଟିଭି ମାଧ୍ୟମରେ ଆପଣମାନଙ୍କୁ ବିନିମ୍ର ନିବେଦନ କରୁଛୁ, ଆପଣମାନେ ଆମେରିକା ନକରି ବନ୍ଦ କରନ୍ତୁ, ଆଉ ଯେଉଁଦିନ ଆମର ରଥଯାତ୍ରା ହେଉଛି ଆଷାଢ଼ ମାସର ଶୁକ୍ଳପକ୍ଷ ଦିନ, ଆପଣ ସେଇଦିନକୁ ଚାରିଆଡ଼େ ବିଷୟରେ ପରିଣତ କରି ଆମର ଆଉ ଏତିକି ବିନମ୍ର ନିବେଦନ ଆପଣଙ୍କୁ। ଦେଖନ୍ତୁ, ଆମର ଯେଉଁ ସ୍କନ୍ଦ ପୁରାଣ ଅଛି, ସେ ପୁରାଣ ମୁତାବକ ଆମର ରଥଯାତ୍ରା ହୋଇଥାଏ ସାଧାରଣତଃ ଜୁଲାଇ ମାସରେ, ଯେଉଁଟାକୁ ଆପଣଙ୍କର ଆଷାଢ଼ ମାସ କୁହାଯାଏ। ତେଣୁ ଜଗନ୍ନାଥଙ୍କର ଯେଉଁ ଅଛନ୍ତି ମୁଖ୍ୟ ସେବକ, ଯାହାଙ୍କୁ ଚଳନ୍ତି ଜଗନ୍ନାଥ କୁହାଯାଏ, ଗଜପତି ଦିବ୍ୟ ସିଂହଦେବ, ସେ ମଧ୍ୟ ଏହାର ପ୍ରତିବାଦ କରିଛନ୍ତି। ଆମ ଜଗନ୍ନାଥ ସଂସ୍କୃତିର ଯେଉଁଦିନ ଯେଉଁ ଜିନିଷଟା ହେବା କଥା ତାକୁ କରିବା ଉଚିତ, ଅଦିନିଆ ରଥଯାତ୍ରା କଲେ ଆର ଆମେ ପ୍ରତିବାଦ କରୁଛୁ। ରଥଯାତ୍ରା ଯେତେବେଳେ ଚାଲେ, ସେତେବେଳେ ମଧ୍ୟ ଗାଁ ଗହଳିରେ ଓଡ଼ିଶାର ଏବଂ ଭାରତବର୍ଷ ସବୁଆଡ଼େ ଆପଣ ଦେଖିବେ ସେଇ ତିଥି ଅନୁଯାୟୀ ରଥଯାତ୍ରାଟା ଚାଲିଥାଏ। ଛୋଟ ଛୋଟ ପିଲା ମଧ୍ୟ ରାସ୍ତା ଗାଁ ସହରରେ କରିଥାଏ, ତା ବାଦ ବାକି ଅନ୍ୟ ଦିନ ନୁହଁ। ତେଣୁ ଅନ୍ୟ ଦିନ ଯେତେବେଳେ ରଥଯାତ୍ରା କରାଯିବ, ଆକୁ ମିନ୍ କରିବ, ଆକୁ ଜଗନ୍ନାଥଙ୍କୁ ଆମର ନେଇକିରି ଏଇଟା ଗୋଟେ ବ୍ୟବସାୟକରଣ କରୁଛନ୍ତି। ତେଣୁ ସେ ବ୍ୟବସାୟକରଣର ପ୍ରତିବାଦରେ ଓଡ଼ିଶା ବିକାଶ ମହାମଞ୍ଚ ଏବଂ ଆମର ଯେଉଁ ସେବା ପ୍ରତିନିଧି ଆଜି ମିଳିତ ଭାବେ ଏଠି ଆମେ ଧାରଣା ଦେଇଥିଲୁ, ଆଗାମୀ ଦିନରେ ଆମେ ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଗୋଟେ ସ୍ମାରକପତ୍ର ଦେବୁ, ଗୋଟେ ପାର୍ଲିଆମେଣ୍ଟରେ ଗୋଟେ ଆଇନ ଅଣାଯାଉ, ଯେଉଁଟା ଆମ ସଂସ୍କୃତି, ଆମ ପରମ୍ପରା, ଆମ ଐତିହ୍ୟ, ଆମ ସଂସ୍କୃତି ବା ଅସ୍ମିତା ବିରୁଦ୍ଧରେ ଯଦି କେହି କେଉଁଠି ଯାଏ, ସେ ଇଣ୍ଟରନ୍ୟାସନାଲ୍ ଲ ବି ହେଉ, ଆମ ଭାରତର ଗୋଟେ ପାର୍ଲିଆମେଣ୍ଟରେ ନୂତନ ଆଇନ ଆଣିବା ପାଇଁ ଆମେ ଆଜି ନିବେଦନ କରୁଛୁ। ଓଡ଼ିଶା ବିକାଶ ମହାମଞ୍ଚର ସଭାପତି ପ୍ରଣବ ଛୋଟରାୟ ମୋ ସାଙ୍ଗରେ ଅଛନ୍ତି, ସେବା ପ୍ରତିନିଧିର ଯିଏ ମଧ୍ୟ ନୀଳମଣି ସାର୍ ଅଛନ୍ତି, ଦେବରାଜ ମଲ୍ଲିକ ମହୋଦୟ ଅଛନ୍ତି, ଦିଲୀପ କାନୁନଙ୍କ ସତ୍ୟବ୍ରତ ମହତାବ, ଅନେକ ବନ୍ଧୁମାନେ ଏକତ୍ରିତ ହୋଇଛୁ। ଧନ୍ୟବାଦ, ନମସ୍କାର। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।